ପ୍ରାର୍ଥନା କରୁଛି ଯେ ଏଇ ରଶ୍ମିତା ରାଉତଙ୍କ ଏକାଦଶ ଉପଲକ୍ଷେ ଯେ ଆଜି ଯେଉଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି ସେଥିରେ ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଏଥିରେ ଉପସ୍ଥିତ ହୋଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ମୁଁ ଆଜି ବାପ ଛେଉଣ୍ଡ ଦେଇଥିଲି ମୋତେ ବାଧି ନଥିଲା, କିନ୍ତୁ ଆଜି ମୁଁ ମା ଛେଉଣ୍ଡର ବହୁତ କ୍ଷତିକର ହେଇଯାଇଛି। ମୁଁ ଗୋଟିଏ ଏଭଳି ଏକ ମଣିଷ ଉପରେ ଜନ୍ମ ହେଲି, ସମସ୍ତ ବୋଝ ମୁଣ୍ଡ ଉପରେ ନଦୀକି ଚାଲିଲେ ଚାଲିପାରି ନାହିଁ, କିନ୍ତୁ ତାକୁ ସବୁ ମୋ ମା ଲାଘବ କରୁଥିଲା। ଅବଶ୍ୟ ଭଗବାନଙ୍କର ବିଚିତ୍ର ନୀତି ସେପ୍ଟେମ୍ବର 30 ତାରିଖରେ ମୁଁ ଅବସର ନେଲି। ବହୁ ଆଡମ୍ବର ସହକାରେ ମୋତେ କନ୍ଦରାପଟି ସ୍କୁଲରେ ମୋର ଅବସର ବିଦାୟ ସମର୍ଥନ କରିଥିଲେ। ବହୁ ଲୋକ ମଧ୍ୟ ଆସିଥିଲେ, ଆଉ ଯାହା କିଛି ମୁଁ ସେଠୁ ପାଇଥିଲି ମାଆଙ୍କୁ ବସେଇ ତାଙ୍କ ପାଦ ତଳେ ସବୁ ଅର୍ପଣ କରିଥିଲି। ସେଠି ମୁଁ କାନ୍ଦି ପକେଇଥିଲା, ତୋର ତ ଅବସର ସରିଗଲା, ମୋ କଥା ଭୁଲ। ମୁଁ କହିଲି ବହୁତ ତୁ ଏମିତି କ'ଣ ମୋତେ କହୁଛୁ? ସେତେବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ହଳଦିଆ ପଡ଼ିଯାଇଥିଲା, ଆଉ ଜଣ୍ଡିସ ଆକ୍ରମଣ କରିଯାଇଥିଲା। ଏଭଳି କଷ୍ଟ ସ୍ୱୀକାର କରି ମଧ୍ୟ ସେ କାହାକୁ ମୋତେ କହିନଥିଲା। ବହୁତ ଚେଷ୍ଟା କଲି, କିନ୍ତୁ ତାକୁ ବଞ୍ଚେଇ ପାରିଲି ନାହିଁ। ଶେଷରେ ମୁଁ ଏଇ ଯେଉଁ ଅବସର ସମୟ ପରେ ମୁଁ ରିଟାୟାର୍ଡ ପରେ କେମିତି ବି ତାକୁ ବଞ୍ଚେଇଥାନ୍ତି। ଭଗବାନଙ୍କର ଯେଉଁ ବିଚିତ୍ର ଲୀଳା, ଅବସର ସମୟରେ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ମୁଁ 3 ମାସ କାଳ ରହିଲି। ଯଦି ମୁଁ ଚାକିରି ବି ଥାନ୍ତି ତାହା ସେବା ବି ମଧ୍ୟ କରିପାରିଥାନ୍ତି। ଯାହା ହଉ ସମୟ ବହୁତ ହେଇଗଲାଣି, ଆପଣମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ଆସିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ଆଉ ବେଶୀ ମୁଁ ମୋର କକା କଲୁ କକାଙ୍କୁ ପାଖରେ ଚିର ଋଣୀ, ଯିଏକି ସେ ସବୁବେଳେ ମୋତେ କହନ୍ତି, ବାବୁରେ ଜଣେ ମଣିଷ ଚାଲିଗଲେ ବହୁତ ଗୁଡ଼ିଏ ଖର୍ଚ୍ଚ କଲେ, ଖାଦ୍ୟପେୟ କଲେ, କିଛି ଯେତିକି ପୁଣ୍ୟ ଆସିବ ଯଦି ତାଙ୍କର ପଦେ ଅଧେ ସ୍ମୃତିଚାରଣ ସେଦିନ କରାଯାଏ ତାହେଲେ ନିଶ୍ଚିତ ଭାବରେ କିଛି ଲାଭ ହେବ, ଆଉ ସେ ଲୋକର ବ୍ୟକ୍ତିତ୍ୱର ପରିଚୟ ମିଳିବ। ମୁଁ ତାଙ୍କରି ପଦାଙ୍କ ଅନୁସରଣ କରି ଆଜି ଏହି ସଭାଟିକୁ ଆୟୋଜନ କରିଥିଲି। ଯାହା ହଉ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ ମୁଁ ଏତିକି କହି ଶିକ୍ଷକଙ୍କୁ ସଭା ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ ସମସ୍ତଙ୍କୁ।